ଜୟ ଜଗନ୍ନାଥ। 31 ୱିକ୍ସ ପ୍ରେଗନେନ୍ସି ଅପଡ଼େଟ୍ର ଭିଡ଼ିଓରେ ମର୍ଣ୍ଣିଂରେ ଫ୍ରେଶ୍ ହେଇକି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ 2ଟା ବାନାନା ଖାଇସାରିଲା ପରେ ମର୍ଣ୍ଣିଂ ୱାକ୍ ଆଉ ୟୋଗା ଆଉ ତା ସହିତ କିଛି ନର୍ମାଲ୍ ଏକ୍ସରସାଇଜ୍ କରିଥିଲି, ଯେଉଁଥିରେ କି ମୋତେ ବ୍ୟାକ୍ ପେନ୍ରୁ ରିଲିଫ୍ ମିଳିଥାଏ ଆଉ ଦିନସାରା ଏନର୍ଜେଟିକ୍ ବି ଫିଲ୍ ହୋଇଥାଏ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସୋ ଗାଧେଇ ସାରିକି ପୂଜା ସରିଲା ପରେ ମୁଁ ଫାଷ୍ଟ ଖାଇଥିଲି ଗୋଟେ ବାଉଲ୍ ରାଗି କ୍ଷୀରି, ଯାହାକି ପ୍ରେଗନେନ୍ସି ଟାଇମ୍ରେ ବେଷ୍ଟ ଆଉ ଇଜି ପ୍ରିପେୟାର ଫୁଡ଼୍। ଆଉ ରାଗିରେ ଆଇରନ୍, ଜିଙ୍କ, କ୍ୟାଲସିୟମ୍ ମଧ୍ୟ ରହିଥାଏ। ସୋ ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ବ୍ରେକଫାଷ୍ଟ ହେଇଥିଲା ଟିକେ ସ୍ପେଶାଲ୍। କାକରା ପିଠା ଆଉ ତା ସହିତ କ୍ଷୀରି ବନେଇଥିଲି। ଆଗ ଆମ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲଗେଇଥିଲି, ତାପରେ ଆମେ ବ୍ରେକଫାଷ୍ଟ କରିଥିଲୁ। ଫ୍ରେଣ୍ଡସ୍, କାକରା ପିଠା ଆଉ କ୍ଷୀରିର ରେସିପି ଦେଖିବାକୁ ଚାହୁଁଥିଲେ ତାହା ମୋ ଚ୍ୟାନେଲରେ ସେୟାର ଅଛି। ଆପଣମାନେ ନିଶ୍ଚୟ ମୋ ରେସିପିଟି ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ କିଛି ଟାଇମ୍ ରେଷ୍ଟ ନେଇଥିଲି। ଆଜି ହଜବେଣ୍ଡଙ୍କର ଛୁଟି ଥିଲା, ସୋ ସେ ଆଜି ଯାଇ ଅନନ୍ତ ବାସୁଦେବଙ୍କ ପାଖରୁ ଅବଢ଼ା ନେଇ ଆସିଥିଲେ। ଯାହା କୁହନ୍ତୁ ନା କାହିଁକି, ଅବଢ଼ା ଖାଇଲେ ଯାହା ଶାନ୍ତି ସେ ଆଉ କେଉଁଠି ନାହିଁ। ସୋ 31 ୱିକ୍ସରେ ବେବିର ରାପିଡ଼ ଗ୍ରୋଥ୍ ହେଇଥାଏ, ସୋ ଭୋକ ବି ବହୁତ ଲାଗିଥାଏ। ଏ ଟାଇମ୍ରେ ବେବିର ବ୍ରେନ୍ ଡେଭଲପମେଣ୍ଟ ହୋଇଥାଏ, ଆଇସାଇଟ୍ର ଡେଭଲପମେଣ୍ଟ ମଧ୍ୟ ହୋଇଥାଏ ଆଉ ବେବିର ମୁଭମେଣ୍ଟ, ଯେଉଁଥିରେ କି କିକ୍ ମଧ୍ୟ ବହୁତ ଭଲସେ ଫିଲ୍ କରିପାରିବେ। ସୋ ସବୁବେଳେ ହାପି ରୁହନ୍ତୁ, ଭଲ ମ୍ୟୁଜିକ୍ ଶୁଣନ୍ତୁ, କମେଡ଼ି ମୁଭି ଦେଖନ୍ତୁ, ଇଭିନିଂରେ ଯଦି ହୁଏ ପାର୍କରେ ମଧ୍ୟ ବୁଲି ଆସନ୍ତୁ, ମାଇଣ୍ଡ ଫ୍ରେଶ୍ ରହିବ। ସୋ ଇଭିନିଂରେ ଗୋଟେ ଲେଜ୍ ଖାଇଥିଲି। ଦେନ୍ ଆଜି ଡିନରରେ ଯାଇଥିଲୁ ବାହାରକୁ। ସେଠି ଡିନରରେ ପାସ୍ତା ଆଉ ସୁଇଟ୍ ଡିସ୍ରେ ଚିଜ୍ କେକ୍ ଖାଇଥିଲୁ। ଦେନ୍ ଡିନର ପରେ ସବୁବେଳେ ଟ୍ରାଏ କରନ୍ତୁ 10ରୁ 15 ମିନିଟ୍ସ ୱାକ୍ ପାଇଁ, ହେଲେ ଖାଇବା ଡାଇଜେଷ୍ଟ ହେବା ସହିତ ଏସିଡ଼୍ର ପ୍ରୋବ୍ଲେମ୍ ମଧ୍ୟ ରହିବ ନାହିଁ ଆଉ ଯେଉଁ ଟାୟାର୍ଡ଼ନେସ୍ ଆସିବ ସେଥିପାଇଁ ନିଦ ମଧ୍ୟ ଭଲ ହୋଇଥାଏ। ଖୁବ୍ ସାରା ପାଣି ପିଅନ୍ତୁ। ଟ୍ରାଏ କରନ୍ତୁ 4ରୁ 5 ଲିଟର ପାଣି ପିଇବା ପାଇଁ। ମେଡ଼ିସିନ ଟାଇମ୍ରେ ନିଅନ୍ତୁ। ଓକେ, ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।